ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ଛୋଟ କାହାଣୀଟି କହିବି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀଟିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଏହି କାହାଣୀଟି ଗୋଟିଏ ସାଧୁ ବାବାଙ୍କର। ସେ ଗୋଟିଏ ନଦୀର ଆରପଟେ ରୁହନ୍ତି ଆଉ ନଦୀର ଏପଟେ ତାଙ୍କର ଗୋଟିଏ ଭକ୍ତର ପରିବାର ରୁହନ୍ତି। ସେ ପରିବାରରେ ଗୋଟିଏ ଝିଅ ଆଉ ତାର ବାପା ଆଉ ମା ରୁହନ୍ତି। ଏ ପରିବାରର କାମ ଥିଲା, ସେ ସବୁଦିନ ସନ୍ଧ୍ୟାବେଳେ ବାବାଙ୍କ ପାଖକୁ ଗାଈର କ୍ଷୀର ନେଇକି ଯାଆନ୍ତି। ବାବା ସବୁଦିନ ଗାଈର କ୍ଷୀର ପିଇଥାନ୍ତି ଆଉ ଭଗବାନଙ୍କୁ ଧ୍ୟାନ କରୁଥାନ୍ତି। ସେ ସବୁଦିନ ତପସ୍ୟାରେ ଲୀନ ରୁହନ୍ତି। ସେ ସାଧୁ ବାବା ଜଣକ ଗୋଟିଏ ସିଦ୍ଧି ହାସଲ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ସବୁବେଳେ ଭଗବାନଙ୍କୁ ଧ୍ୟାନ କରନ୍ତି। ସେ ଏହା ସିଦ୍ଧି କରିବାକୁ ଚାହୁଁଥିଲେ କି ପାଣି ଉପରେ କିପରି ଚାଲିପାରିବେ। ପାଣି ଉପରେ ଚାଲିବା ପାଇଁ ସିଦ୍ଧି ହାସଲ କରୁଥିଲେ। ସେଥିପାଇଁ ସେ ଲଗାତାର ଧ୍ୟାନ କରୁଥିଲେ, ବର୍ଷ ବର୍ଷ ଧରି ଧ୍ୟାନ କରୁଥିଲେ। ଆଉ କିଛି ଦିନ ପରେ ବର୍ଷା ଦିନ ଆସିଲା। ଏ ଯେଉଁ ପରିବାର ଥିଲା, ସେ ଝିଅଟିର ବାପାଙ୍କୁ ଗୋଟିଏ କାମରେ ସହର ଯିବାକୁ ପଡ଼ିଲା। ଝିଅଟିର ମା କହିଲା, ଶୁଣ ଝିଅ, ଆଜି ତୁ ସନ୍ଧ୍ୟା ବେଳକୁ ବାବାଙ୍କ ପାଖକୁ କ୍ଷୀର ନେଇକି ଯିବୁ। ଆଉ ସନ୍ଧ୍ୟା ହେଲା, କେଟିଲରେ କ୍ଷୀର ନେଇ ଝିଅଟି ଯିବା ପାଇଁ ବାହାରିଲା। ବର୍ଷା ଦିନ ଥିଲା, ଅଚାନକ ବାଦଲ ଆସିଗଲା। ସେ ମାଟି ତାର ଝିଅକୁ କହିଲା, ଗୋଟିଏ କାମ କରିବୁ, ବାବାଙ୍କୁ କହିବୁ ଆଗକୁ ଗୋଟେ ବଡ଼ ବର୍ଷା ହେବାକୁ ଅଛି, ମୁଁ କାଲି କ୍ଷୀର ନେଇକି ଆସିପାରିବି ନାହିଁ। ଏକଥା ବାବାଙ୍କୁ କହିବୁ, ସେ ବୁଝିଯିବେ। ତାପରେ ଝିଅଟି ଘରୁ ବାହାରିକି ସେ ନଦୀ ପାର କଲା। ସେ ନଦୀରେ ପାଣି ନଥାଏ, ବହୁତ କମ୍ ପାଣି ଥାଏ। ଝିଅଟି ବାବାଙ୍କ ପାଖରେ ପହଞ୍ଚି କ୍ଷୀର କେଟିଲଟି ଦେଲା ଆଉ ବାବାଙ୍କୁ ନମସ୍କାର କଲା ଆଉ କହିଲା, ମୋ ମା କହିଛି ଆଗକୁ ଅଧିକ ବର୍ଷା ହେବାର ଅଛି, ମୁଁ କାଲି ଆପଣଙ୍କ ପାଇଁ କ୍ଷୀର ନେଇକି ଆସିପାରିବି ନାହିଁ। ବାପା ମଧ୍ୟ ସହରକୁ ଯାଇଛନ୍ତି। ବାବା କହିଲେ, ଝିଅ, କାହିଁକି ବ୍ୟସ୍ତ ହେଉଛୁ? ମୁଁ ତୁମକୁ ଗୋଟିଏ ମନ୍ତ୍ର ଦେବି। କେତେ ବି ବର୍ଷା ହେଉ, ନଦୀ କେତେ ବି ବଢ଼ିଯାଉ ନା କାହିଁକି, ତୁମେ ପାଣି ଉପରେ ଚାଲିକି ଆସିପାରିବ। ଝିଅଟିର ବିଶ୍ୱାସ ହେଲାନି। ଝିଅଟି ବାବାଙ୍କୁ ପଚାରିଲା, ସତରେ ମୁଁ ପାଣି ଉପରେ ଚାଲିପାରିବି? ବାବାଟି କହିଲେ, ହଁ, ନିଶ୍ଚିନ୍ତ ଆସିପାରିବ। ମନ୍ତ୍ରଟି ମୋ ଠାରୁ ନେଇକି ଯାଅ। ଯଦି ବର୍ଷା ହୋଇ ନଦୀଟି ବଢ଼ିଗଲା, ତାହେଲେ ତୁମେ ପାଣି ଉପରେ ଚାଲି ମୋ ପାଖକୁ ଆସିପାରିବ, କାରଣ ମୋ ତପସ୍ୟାରେ କୌଣସି ବାଧା ନ ଆସେ। ଝିଅଟି ଆସିକି ତା ମାଆକୁ ସବୁ କଥା କହିଲା ଆଉ ତା ମାଆକୁ ବି ବିଶ୍ୱାସ ହେଲା ନାହିଁ। ତାପରେ ମାଆଟି କହିଲା, ବାବା କହିଛନ୍ତି ମାନେ ପାଣି ଉପରେ ଚାଲିକି ଯାଇପାରିବୁ। ଆଉ ତା ପରଦିନ ଅଧିକ ବର୍ଷା ହେଉଥିଲା ଆଉ ନଦୀରେ ମଧ୍ୟ ପାଣି ଆସିଯାଇଥିଲା। ଝିଅଟିର ମା କହିଲା, ଝିଅ, ତୁ ଆଜି ଯାଆନା। ଝିଅଟି କହିଲା, ନାଇଁ ମା, ବାବା ମନ୍ତ୍ର ଦେଇଛନ୍ତି, ମୋର ମନ୍ତ୍ର ଉପରେ ପୁରା ବିଶ୍ୱାସ ଅଛି, ମୁଁ ପାଣି ଉପରେ ଚାଲିକି ଯାଇପାରିବି, ତୁ ଚିନ୍ତା କରନି। ଏତେ ବଡ଼ ବାବା, ସେ ବର୍ଷ ବର୍ଷ ଧରି ଧ୍ୟାନ କରୁଛନ୍ତି, ତାଙ୍କର ମନ୍ତ୍ରଟି କ'ଣ ଫେଲ୍ ହୋଇଯିବ? ଏହା ଶୁଣି ମାଆଟି କହିଲା, ହଉ ଠିକ୍ ଅଛି, ଯଦି ଯିବାକୁ ଚାହୁଁଛୁ ଯା। ଝିଅଟି କ୍ଷୀର କେଟିଲ ନେଇକି ଯିବାକୁ ଲାଗିଲା। ଝିଅଟି ଯାଇକି ନଦୀ ପାଖରେ ପହଞ୍ଚିଲା। ନଦୀ ମଧ୍ୟ ବର୍ଷା ପାଣିରେ ଫୁଲ ହୋଇଯାଇଥିଲା। ଆଉ ଝିଅଟି ମନ୍ତ୍ର ଜପ କରିବା ଆରମ୍ଭ କଲା ଆଉ ମନ୍ତ୍ର ଜପ କରି କରି ପାଣି ଉପରେ ଚାଲି ନଦୀ ପାର କରିଗଲା। ନଦୀ ପାର କରିସାରିବା ପରେ ବାବାଙ୍କ ଆଶ୍ରମରେ ପହଞ୍ଚିଲା। କ୍ଷୀର କେଟିଲଟି ବାବାଙ୍କୁ ଦେଲା। ବାବା ଝିଅଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବାବା ଭାବିଲେ, ଏହା କ'ଣ ହୋଇଗଲା? ଏହା ତ ଚମତ୍କାର ହୋଇଗଲା। ବାବା ଚମତ୍କାରକୁ ନମସ୍କାର କରିବାକୁ ଲାଗିଲେ ଆଉ ତାଙ୍କୁ ଲାଗିଲା ସେ ସିଦ୍ଧି ପ୍ରାପ୍ତି କରିସାରିଛନ୍ତି। ସେ ଯେଉଁଥିପାଇଁ ତପସ୍ୟା ବର୍ଷ ବର୍ଷ ଧରି କରୁଥିଲେ, ତାହା ଆଜି ସିଦ୍ଧି ହୋଇଯାଇଛି। ତାଙ୍କର ମନ୍ତ୍ର ଦ୍ୱାରା ଗୋଟିଏ ଝିଅ ନଦୀ ପାର କରିପାରିଲା, ପାଣି ଉପରେ ଚାଲିକି ଆସିପାରିଲା। ତାପରେ ଝିଅଟିକୁ ଆଶୀର୍ବାଦ ଦେଲେ, ଝିଅଟିକୁ ବିଦା କଲେ ଆଉ ଝିଅଟି ପୁଣି ପାଣି ଉପରେ ଚାଲି ନଦୀ ପାର କରି ଆରପାରିକୁ ଗଲା। ଆଉ ବାବା ଏସବୁକୁ ଦେଖୁଥିଲେ। ବାବା ମନକୁ ମନ ଖୁସି ହେବାକୁ ଲାଗିଲେ। ବାବା କହିଲେ, ଇଏ ତ କମାଲ ହୋଇଗଲା। ବାବା ଭାବିଲେ, ମୁଁ ନିଜେ ଚାଲିକି ଦେଖିବି। ଆଉ ବାବା ନଦୀ ପାଖକୁ ଆସିଲେ ଆଉ ମନ୍ତ୍ର ଜପିକି ଯେମିତି ପାଣିରେ ଗୋଡ଼ ରଖିଛନ୍ତି, ସେ ବୁଡ଼ିଗଲେ। ବାବାଟି ବୁଡ଼ିଗଲେ, କିନ୍ତୁ ସେ ଝିଅଟି ପାଣି ଉପରେ ଚାଲିକି ନଦୀ ଏପଟକୁ ଆସିପାରିଲା। କାରଣ ବାବାଙ୍କର ନିଜ ମନ୍ତ୍ର ଉପରେ ନିଜର ବିଶ୍ୱାସ ନଥିଲା ଆଉ ସେ ଝିଅଟିର ସେ ମନ୍ତ୍ର ଉପରେ ବିଶ୍ୱାସ ଥିଲା। ବିଶ୍ୱାସ ଥିଲା କି ନଦୀ ପାର କରିକି ବାବାଙ୍କ ପାଖରେ କ୍ଷୀର ପହଞ୍ଚାଇ ଦେବି। ବିଶ୍ୱାସର କାହାଣୀଟିଏ। ଏଥିରୁ ଆମକୁ ଶିକ୍ଷା ମିଳିଥାଏ, ଯେତେ ସବୁ ଗରିବ ଲୋକ ଯିଏ ପରେ ଧନୀ ହୋଇଛନ୍ତି, ତାଙ୍କର ବିଶ୍ୱାସ ଥିଲା ସେ ଦିନେ ନା ଦିନେ ତାଙ୍କର ଭାଗ୍ୟକୁ ବଦଳାଇ ପାରିବେ। ଆଉ ଧରମପଦ, ତାଙ୍କର ବିଶ୍ୱାସ ଥିଲା କି ସେ କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିବେ ଆଉ ତାହା ମଧ୍ୟ କରିକି ଦେଖାଇଲେ। ଛୋଟ କାହାଣୀଟିଏ ଆମକୁ ଶିକ୍ଷା ଦେଇଥାଏ, ବିଶ୍ୱାସ ରଖ ନିଜ ଉପରେ। ଦୁନିଆ ତ ତୁମଠାରୁ ବହୁତ ଖରାପ ଗୁଣ ବାହାର କରିବ। ଯେପର୍ଯ୍ୟନ୍ତ ତୁମେ ତୁମ ଉପରେ ବିଶ୍ୱାସ କରିନ, ସେ ପର୍ଯ୍ୟନ୍ତ ତୁମେ ଚେଞ୍ଜ ଆଣିପାରିବ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।